ধীরে ধীরে আসো মা, সময় উঠাড়ো, মাল উঠাড়ো। জনসাধারণঙ୍କର ଯୋଉ କାମ ରହିଯାଇଛି, ପାଣି ସମସ୍ୟା ହେଉ ଏବଂ ରାସ୍ତାଘାଟର ସମସ୍ୟା ହେଉ, ନିଶ୍ଚିତ ଭାବରେ ମୁଁ ବିଧାନସଭାର ପ୍ରସ୍ତାବ ରଖିବି ଏବଂ କାମର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯଦି ଆମେ ଦେଖିବା ମୁନିଗୁଡ଼ାର NAC ହେଉଛି ଗୋଟେ ବହୁତ ବଡ଼ ସମସ୍ୟା, ଯେଉଁଟାକି ଦୀର୍ଘ ଦିନ ଦାବି ରହିଛି ମୁନିଗୁଡ଼ା ଅଞ୍ଚଳବାସୀ, ତାକୁ ନେଇକି ଆପଣ କ'ଣ ସେଟା ତ ଅଲରେଡ଼ି ସରକାର ଡିକ୍ଲେୟର କରିଦେଇଛନ୍ତି, ତେଣୁ ସେଇଟା ଯଦି କ'ଣ ହେଇଛି ଜନସାଧାରଣଙ୍କର ମତାମତ ନେଇକି ମୁଁ ପ୍ରସ୍ତାବ ରଖିଛି। ଯେଉଁ ଆଗାମୀ ଦିନରେ କ'ଣ ବିଶେଷ ଲୋକଙ୍କ ପାଇଁ କ'ଣ ନିର୍ବାଚନ ମଣ୍ଡଳୀ ପାଇଁ କ'ଣ କରୁଛନ୍ତି? ନିର୍ବାଚନ ମଣ୍ଡଳୀରେ ଯେଉଁ ଯେଉଁ ସମସ୍ୟା ରହିଯାଇଛି, ଲୋକଙ୍କର ସମସ୍ୟା, ପାଣି ସମସ୍ୟା ଏବଂ ଆମର ଜଳସେଚନ ଯେଉଁ ଜମିରେ ସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି, ନିଶ୍ଚିତ ଭାବରେ ବିଧାନସଭାର ପ୍ରସ୍ତାବ ରଖିବି। ବିଧାୟକ ମହୋଦୟଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ।